କଣ ତଳି ପୁରା ତଳିକି ଦେଖି ତଳିରେ କଣ ଅଛି ବିଲ ଖରାରେ ହେଲେ ମଣିଷ ମରି ଯାଉଛନ୍ତି ତମେ ଯୋଉ କଥା ତୋ ବିଲରେ କଣ ପାଣି କମୁଛି ତୋ ବିଲରେ କଣ ପାଣି କମୁଛି ତଳି ପଡୁ ଆରେ ଆରେ କି ପାଗଳ କଥା ଯେତେ ଓଳଦା ଖାଇବ ସେତେ ବିଲ ଭଲ ନା ନାଇଁ ନାଇଁ ଓରଦା ସରିଲେ ଭଲ ନୁହଁ ଓରଦାଟା ସରିଲେ ଭଲ ଯେ ତଳିକି ଦେଖିକି ତ ଆମେ ମନା କରିଥିଲୁ ତଳି ସହିତ ଓଳଦାର କିଛି ସମ୍ପର୍କ ନାହିଁ ପାଣି ତା ବିଲରୁ ହିଁ କଟିବନି ଜମା ତା ବିଲରୁ ପାଣି କଟିବନି ନାଇଁ ଏପଟୁ ସିନା କଟିବନି ଆଡିଆ ଏପଟୁ ସେପଟଟା ସେଇ ପଟା କରିଦେଇଥାନ୍ତେ ଆଗେ ଆମ ପଟଟା ହଁ କୋଉ ପଟ ଏପଟଟା ଆମ ବିଲ ତଳ ହଁ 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 ତମେ ଯାଅ ଗାଧେଇ ଯାଅ ହଉ ଆମେ ଯାଉଛୁ ଗାଧେଇବାକୁ ପଇସା କେମିତି କଣ କରିବା ପଇସା ଭାଇ ଯାଉନ୍ତି ଘରୁ ଗାଧେଇକି ନେଇକି ଆସିବି ଭଲ ଲାଗୁଛି ଚାରିଟା ରାତିରୁ ଗଲେଣି ଆଉ ଗାଧେଇକି ଆସ ଗାଧେଇକି ଆଇଲା ପରେ ଯାଇକିରି ପଇସା ଦିଆକୁ ଛାଡୁଛି ଯେ ମାଟି ବସିକି ଚଳୁଛି କଣ ପଇସା କୋଉ ପଇସା ହଳ ବୁଲେଇ ମାଗଣା ବୁଲୁଛ ଖାଲି ହଳ ପଇସା ତ ସାଙ୍ଗେ ସାଙ୍ଗେ ଖାଲି ଲୋକ ଗାଳିକି ଦେଇ ଦଉଛନ୍ତି ହଳ ପଇସା ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି ଖାଲି ନାଇଁ କଣ ଖାଲି ଦଉଛୁ ଆଜି ପଇସା କାଲି ଇଆଡେ ଯୋଉ ଭଳିଆ ବିଲରେ ପଇସା ଖର୍ଚ୍ଚ ହଉଛି ମୁଣ୍ଡ ଖରାପ ପଇସା କଣ ଜାଣିପାରୁଛ ନା ଆରେ ତେମେ କଣ ଏଇନେ କହିବି ଏଇନେ ରେକର୍ଡିଂ ହଉଛି ମୁଁ କଣ କହୁଛି ମୁଁ ପଙ୍କୁକୁ ଗଡିଆରେ ନାଇଁ ତମେ ବହୁ କଥାବାର୍ତ୍ତା କରୁଛ ଆଉ ହଁ ହିଡ ଦିଆହେଇନି ବିଲରୁ କତି ହେଇନି ତମ କହୁନା ତମେ କଣ ଦିଆହେଇନି ହିଡ ଦିଆହେଇନି ଆରେ ପରା ହିଡ ଯୋଉ ତିନିଟା ହିଡ ଦେଇଛନ୍ତି ସବୁ ଭାଙ୍ଗିଦେଲା କିଏ ଭାଙ୍ଗିଦେଲା ଏଇ ମଉସା ମଉସା ଇଏ ହିଡ ମାଡ ଦଉଛନ୍ତି ଆରେ ମଉସାର କଣ ବାଲାନ୍ସ ପାଇବ ମଉସା ପରେ ନଙ୍ଗଳ ଟେକିକିରି ବ୍ୟାକ୍ କରୁଛି ବ୍ରେକରେ ଖାଲି ବ୍ରେକରେ ହିଡ କାଟୁଛି ତାର କଣ ବାଲାନ୍ସ ପାଇବ ଯୋଉ କାଳିଆ ସିଂ ଗଲା ହଁ 4 ଉଠେଇଲା